ନମସ୍କାର ସାଙ୍ଗମାନେ, ଆପଣମାନେ ତ ଜାଣିପାରିଥିବେ ମୁଁ ଆଜି କେଉଁ ବିଷୟ ନେଇକି କଥା ହେଉଛି। ଆସନ୍ତୁ ଜାଣିବା ମନ୍ଦାର ଗଛ ବିଷୟରେ। ମନ୍ଦାର ଗଛକୁ କେମିତି କ'ଣ ପରିଚର୍ଯା କରିବା। ଏ ହେଲା ମୋର ମିନିମମ୍ 3 ବର୍ଷରୁ ଅଧିକ ହେବ, 3 ବର୍ଷ ପରେ ହେବ ଏଇ ଗଛ ବୟସ। ମୁଁ ତାକୁ ଡବାରେ କରୁଛି। ତାକୁ ମୁଁ ସବୁ ବର୍ଷ କାଟିକି ଛୋଟ କରିକି ରଖେ। ଆଗ ଭିଡ଼ିଓରେ ତ ଆପଣ ଦେଖିଦେବେ ଯେ କେତେ ଫୁଲ ଆଉ କଢ଼ ଦେଇଥିଲା ଏଇ ମନ୍ଦାର ଗଛ। ସେଥିପାଇଁ ଆକୁ ଆସ ଦେଖିବା ପରିଚର୍ଯା କରିବା। ଆଗେ ତା ମୂଳକୁ ଖୁସେଇ ଦେବେ। ଖୁସେଇ ଦେଲା ପରେ ତାକୁ ଦେବେ ଗୋବର ଖତ। ଯେହେତୁ ବଡ଼ ଟପ୍, ମୁଁ 2-3 ମୁଠା ଗୋବର ଖତ ଦେବି। 2-3 ମୁଠା ଗୋବର ଖତ, ସବୁଠୁ କ୍ୟାଲସିୟମ ପାଇଁ ହାଡ଼ ଗୁଣ୍ଡ, ହାଡ଼ ଗୁଣ୍ଡ। ତାପରେ ଆମର ପିମ୍ପୁଡ଼ି ପାଇଁ ଦେବି ନିମ୍ବ ପିଡ଼ିଆ। ତାପରେ ସୋରିଷ ପିଡ଼ିଆ ଦେବି। ସୋରିଷ ପିଡ଼ିଆରେ ପ୍ରଚୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି। ତାପରେ ପଟାସିୟମ ନାଗି କଦଳୀ ଚୋପା ଦେବି। ଗଛର ଭଲ ଏବେ ଗ୍ରୋଥ୍ ନାହିଁ, ସେଇଥିପାଇଁ ମୁଁ ଅଳ୍ପ ଦେବି। ଆଉ ଦେଇକି ୟାକୁ ପୁରା ଭଲ ଇଏରେ ମିଶାଇ ଦେବେ। ମୋ ମିଡ଼ିଆ, ମୋ ଟପ୍ର ମିଡ଼ିଆ ଦେଖନ୍ତୁ, ପୁରା ୱେଲ୍ ଡ୍ରେନ୍ ମିଡ଼ିଆ। ମୁଁ ବାଲି ମିଶାଇକି ମିଡ଼ିଆ ରେଡ଼ି କରିଛି। ଆକୁ ଭଲସେ ମିଶାଇ ଦେବେ। ମିଶାଇ ଦେଲା ପରେ ଆକୁ ଖୁସେଇ ଦେବେ। ଖୁସେଇ ଦେଇକି ତାପରେ ଆମର ଯେଉଁ ମନ୍ଦାର ଗଛର ମେନ୍ ଫୁଲ ଆସେ ଆମର କେଉଁଠି, ତା ମାନେ ଯେତିକି ଶାଖା ହେବ, ଯେତିକି ଡାଳ ହେବ, ସେତିକି ମନ୍ଦାର। ସେଇଥିପାଇଁ ମୁଁ ତା କ'ଣ କରିବି, ଅଗରୁ ମାନେ ହାଲକା ହାଲକା ପିଞ୍ଚ କରିଦେବି ଯେ ଗଛଟା ଆଉ ଟିକେ ଝଙ୍କାଳିଆ ହେବ। ଆଉ ତା ଅଗଗୁରା ମୁଁ ଟୋଟାଲି କାଟି ଦେଉଛି। ଥରେ କାଟି ଦେଇଥିଲି, ତଥାପି ଆଉ ଥରେ କାଟିଦେଲେ ଆଉ ଟିକେ ଝଙ୍କାଳିଆ ହେବ। ଆଉ